शिव पूजारिणी साजी भकती जीवी हजी सबुतीज शिव भजी भजन रे जीवी मजी शिव पूजारिणी साजी भकती जीवी हजी आपको केमिति लागिला सिद्धि गायत्री आज परफॉर्मेंस तो बढ़िया लगला गायबार भाव फीलिंग्स थिला सिंगिंग भी बेस ओके ए गीतरे जो मूड जो जिनसा मुटा ठीक थिला तार गीत सर को बहुत भल लगी कौटिना कौटी आम बर्तमान नमिता मैडम आपन पाखकु जीबा आपको केमिति लगी सिद्धि गायत्री आज परफॉर्मेंस गीत सीखुच आज्ञा मैम केत वर्ष है मैम आठ मस है सीखु मानवा को पड़ो तुम टैलेंट को थैंक यू मैम एत कष्ट गीतटा जाणी बापरे मुझे झुंटी पड़ी थी गाइला बेले मैं तीन चार थर गई गोटे थर गली कह ना मुझे आउ थ गायबी मत मानते मुझे सैटिस्फाइड है सेकेंड टाइम गायलि ओके है फिर भी मुझे ना मुझे आउ टे भल गायबी मैंने तीन थर तो मैंने रिक्वेस्ट कर गीत को तापर भी मु भावे कि मुझे भल गई था सत्यरे तुम दी दिन पूर्व शुण के सुंदर उठे पार गीतटा को बढ़िया लगला माँ थैंक यू मैम अंजलि मैडम आपको केमी लगला सिद्धि गायत्री आज परफॉर्मेंस अपा कथा एकमत मुँह कह बढ़िया गायला दी दिन से जमी कहले मैंने सब अच्छी बढ़िया भॉइसटे थ्रो अच्छी फील अच्छी बुड़ी भी गाइला बढ़िया एक्सप्रेशन असम सिंगिंग असम सिंगिंग बर्तमान विजय सर आम आपको आसबू आपको केमी लगला सिद्धि गायत्री आज परफॉर्मेंस समस्ते कहले बहुत भल गई मत भी बहुत भल लगला ये जो गीत हूँ शिवंकर गीत एवं गोटे शास्त्रीय राग उपर आधारित होकर ये गीतर स्वर ठिया एवं यार जो भावटा ताकू दबापाई शिव मान आदिजोगी से शांत से गंभीर से आत्मस्थ यही भावटा जदि रीत को गाई हेब ना गाई हेबन बोध से देहरु गायकीरु चेहरारु एथरु जना पड़ जाउछ सेइतपई से सफल होइछन्ति थैंक यू सर मु आशा करबी एई कथाटी मन भितरे सबबेले थाउ कैना
ସଙ୍ଗୀତ ସବୁବେଳେ କେବଳ ମନୋରଞ୍ଜନର କଥା ନୁହେଁ, ସଙ୍ଗୀତ ହେଉଛି ଆନନ୍ଦ ଦେବାର କଥା, ସଙ୍ଗୀତ ହେଉଛି ଗୋଟେ ସାଧନା, ନିଜକୁ ମଧ୍ୟ ପରିବର୍ତ୍ତିତ ଏବଂ ଅମୃତମୟ କରିବାର କଥା। ତେଣୁ ଏ କଥାଟି ଯେମିତି ଅଛ ସେମିତି ରହିଲେ ଈଶ୍ୱର ନିଶ୍ଚୟ ଆଶୀର୍ବାଦ କରିବେ ଏବଂ ବହୁତ ଭଲ ଗାୟିକା ହେଇପାରିବ ତୁମେ। ଥ୍ୟାଙ୍କ ୟୁ ସାର। ବହୁ ଗୁରୁତ୍ୱପୂର୍ଣ୍ଣ କଥା, ମୋତେ ଲାଗୁଛି ଯେ ଏଇ କଥାଗୁଡ଼ା ଆପଣଙ୍କୁ ନିହାତି ଜୀବନରେ ଆହୁରି ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ମନମୋହନ ସାର୍, ବର୍ତ୍ତମାନ ଆପଣଙ୍କ ପାଖକୁ ଆମେ ଆସୁଛୁ, ଆପଣଙ୍କୁ କେମିତି ଲାଗିଲା ପରଫର୍ମାନ୍ସ ସିଦ୍ଧି ଗାୟତ୍ରୀଙ୍କର? ଭଲ ଲାଗିଲା, ଖାଲି କେତେଟା ଜାଗା ଜଗିବାର ଅଛି, ଅକ୍ଷର ଗୁଡ଼ାକ ଟିକେ ଜଗିବାର ଅଛି। ଯିବି ନା ଯିବା ଗୋଟେ କ'ଣ ଶବ୍ଦ ଥିଲା ସେ ଗୀତ ଭିତରେ? ଆଜ୍ଞା ସାର୍। ହଁ, ସେଇ ଜାଗାଟା ଏକ୍ଜାକ୍ଟ ନୋଟ୍କୁ ଛୁଉ ନଥିଲା, ସେ ଗୋଟେ ଦୁଇଟା ଜାଗା ସେଇଟା ହେଇଯିବ। ଏତେ ଏତେ କଥା ଅଛି ଆଉ ଆଉ ସେଇଟା କେତେ ବାଟ, ସେଇଟା ଆରାମସେ ହେଇଯିବ। ଭଏସ୍ ବଢ଼ିଆ ଅଛି, ଗାଇବା ଶୈଳୀ ବଢ଼ିଆ ଅଛି, ବାସ୍ ଅଭ୍ୟାସ ଜାରି ରହୁ। ଅଭ୍ୟାସ ଜାରି ରହୁ। ବହୁତ ବହୁତ ଧନ୍ୟବାଦ। ଗୀତା ବାପା, ଆପଣଙ୍କୁ କେମିତି ଲାଗିଲା ସିଦ୍ଧି ଗାୟତ୍ରୀଙ୍କର ଆଜିର ଏ ପରଫର୍ମାନ୍ସ? ସିଦ୍ଧି ଗାୟତ୍ରୀ, ଆଜ୍ଞା ମ୍ୟାମ୍, ତମକୁ ସବୁ କ'ଣ କହୁଛନ୍ତି ବର୍ତ୍ତମାନ? ତମେ କେତେ ପପୁଲାର ହେଲଣି ତମ ଜାଗାରେ? ମ୍ୟାମ୍, ମୁଁ ପପୁଲାର କ'ଣ ମାନେ କହୁନାହାନ୍ତି, ତମେ ଆମେ ଦେଖିଥିଲୁ ସିଦ୍ଧାର୍ଥ ଟିଭିରେ, କହୁଥିବେ ନା? ମ୍ୟାମ୍, ମୋ ସାଙ୍ଗମାନେ ଏମିତିକି ସେ ବହୁତ ବହୁତ ସପୋର୍ଟେବୁଲ, ମାନେ ଏମିତି କୁହନ୍ତି ଯେ ଏଟାରେ ହେଉଛି ଡେଷ୍ଟିନେସନ ପର୍ଯ୍ୟନ୍ତ ପହଞ୍ଚି ପାରିଲୁନି, ତ କିଛି ନାହିଁ, ଏଇଟା ହିଁ ତୋର ସୁଯୋଗ ଯେ ଆହୁରି ଆଗକୁ ଯିବୁ, ତ ଏଇଟା ତତେ ହିଁ ଏନକରେଜ୍ କରିବ, ତ ଏମିତି କହିକି ବହୁତ ସପୋର୍ଟ କରନ୍ତି। ଯେ ମାଡ଼ ମାର, ତାଳି ମାର, ତାଳି ମାର, ସେଇଆ ହେଇଛି ଆକ୍ଚୁଆଲି। ସେଇଥିପାଇଁ ତମେ ପୁଣି ଥରେ ଆମକୁ ଆଜି ଶୁଣେଇଛ, ବହୁତ ବଢ଼ିଆ ଗାଇଛ। ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍। ବହୁତ ବଢ଼ିଆ ଗାଇଛ, ଅଲ୍ ଦ ଭେରି ବେଷ୍ଟ କହିଲେ। ଏବେ ମାର୍କସ୍ ଟିକେ ଶୁଣିନେବା, ଜାଣିନେବା, ଦେଖିନେବା। ଆରମ୍ଭ କରିବା ସୁକାନ୍ତ ଗୌତମ ସାର୍ ଆପଣଙ୍କଠୁ, ଆପଣ କେତେ ମାର୍କ ଦେବେ? ବଢ଼ିଆ ମାର୍କ। ମନମୋହନ ସାର୍, ଆପଣ କେତେ ମାର୍କ ଦେବେ? 7। ବହୁତ ବଢ଼ିଆ। ଗୀତା ବାପା, ଆପଣ କେତେ ମାର୍କ ଦେବେ? 7। ବହୁତ ବଢ଼ିଆ, ବହୁତ ବଢ଼ିଆ ମାର୍କସ୍ ଆପଣ ପାଇଛନ୍ତି ସିଦ୍ଧି ଗାୟତ୍ରୀ, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଶେଷରେ ଯାହା ଘଟିବ ଆମେ ତ ଜାଣିବା, ତ ନିଜ ଜାଗା ଗ୍ରହଣ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଡିଟିଏଚ୍ ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।